ପାଣି ଯେବେ ପ୍ରଳୟଙ୍କାରୀ ସାଜେ, ମୁଣ୍ଡରୁ ସାହାରା, ତୁଣ୍ଡରୁ ଆହାର ହରାଏ ମଣିଷ, ବେସାହାରା ହୁଏ, ଜୀବନ ବିକଳରେ ବିସ୍ଥାପିତ ହେବାକୁ ବାଧ୍ୟ ହୁଏ। ଦାନା ଆସି ଚାଲିଯାଇଛି, ହେଲେ ପଛରେ ସେ ଛାଡ଼ିଯାଇଥିବା ଦୁର୍ଦ୍ଦଶାର ଏ ଚିତ୍ର ଏମାନଙ୍କ ପାଇଁ ଅସହ୍ୟ। ଯୁଆଡ଼େ ଦେଖିଲେ ପାଣି ହିଁ ପାଣି, ଘରଦ୍ୱାର ରାସ୍ତାଘାଟ ସବୁଠି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଆଉ ଇଏ ଭଦ୍ରକ ଜିଲ୍ଲାର ଅଧିକାଂଶ ଅଞ୍ଚଳର ଚିତ୍ର। ବାତ୍ୟା ଆଣିଥିବା ବର୍ଷା ଯୋଗୁଁ ଏବେ ବୈତରଣୀ ସମେତ ଭଦ୍ରକର ବିଭିନ୍ନ ନଦୀ ଉଛୁଳିବାରେ ଲାଗିଛି, ଯାହା ଜିଲ୍ଲାର ତଳିଆ ଅଞ୍ଚଳରେ ସୃଷ୍ଟି କରିଛି ଜଳବନ୍ଦୀ ସମସ୍ୟା। ତିନି ଦିନ ହେବ ବନ୍ୟା ଘେରରେ ରହିଛନ୍ତି ଲୋକେ। ଭଦ୍ରକ ବ୍ଲକର ପାଞ୍ଚଗୋଟି ପଞ୍ଚାୟତ, ଧାମନଗର ବ୍ଲକର ଦଶଗୋଟି ପଞ୍ଚାୟତ, ତିହିଡ଼ି ବ୍ଲକର ଛଅଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ନାଳିଆ ନଦୀରେ ଦୁଇଟି ବଡ଼ ଘାଇ ମଧ୍ୟ ସୃଷ୍ଟି ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ସାଂସଦ ଅଭିମନ୍ୟୁ ସେଠୀଙ୍କ ସମେତ ଭଦ୍ରକ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ। ଘାଇ ସୃଷ୍ଟି ହୋଇଥିବା ସ୍ଥାନରେ ମନ୍ତ୍ରୀ ଖୋଦ ରହି ବାଲିବସ୍ତା ପକାଇ ବନ୍ଧ ବାନ୍ଧିଥିବା ଦେଖିବାକୁ ମିଳିଛି। ପାଣି ମାଡ଼ିଯିବାରୁ ଆଙ୍କପଦାକୁ ଯାଇଥିବା ମୁଖ୍ୟ ରାସ୍ତାରେ 4 ଫୁଟର ଘାଇ ସୃଷ୍ଟି ହୋଇଛି। ବାଉଁଶ ପକାଇ ବିପଦସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ବନ୍ୟାଜଳ ମାଡ଼ିଯାଇ ଚାଷ ଜମିରେ 3 ଦିନ ହେବ ପାଣିରେ ବୁଡ଼ି ରହିଛି ଧାନ ଓ ପରିବା ଚାଷ, ଯାହା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ତାର ପରଦିନ ରାତିରେ ବନ୍ୟାଟା ଆସିଗଲା, ହଠାତ୍ ଜାଣିନଥିଲୁ ଆମର ଏଇ ଘର ଏଇ ପାଖ। ତା'ପରେ ହଠାତ୍ ପାଣି ଆସିବା ଦ୍ୱାରା ଭୋରୁ 4:30-5 ଭିତରେ ଆମେ ନିଜେ ଏକୁ ବନ୍ଧାବନ୍ଧି କଲୁ। କଲାପରେ ଏଇଟାକୁ ପାଣି ଅଟକିଲା ପରେ ଆଗଟା ବି ତାକୁ ବି ବାନ୍ଧିକି ଆଉ ସମ୍ଭାଳି ପାରିଲୁନି, ସେଠି ପୁରା ଘାଇଟା ହେଇଯାଇଛି, ଇଏ ବି ଘାଇ ହେଇଯାଇଛି, ଯାହାଫଳରେ ଏଇ କଦର୍ଯ୍ୟ ଭିତରେ ଆମକୁ ରହିବାକୁ ପଡ଼ିଛି। ଗାଁରେ ତ ଆମର 200-250 ଲୋକ, ସିଏ ବି ଗାଁ ଭିତରେ ରହିଛନ୍ତି, ବାହାରି ବି ପାରୁନାହାନ୍ତି। ଚାଷ ଜମି ଆମକୁ ବି ସେଭ୍ ହେଇଯିବ, ଏଇ ରାସ୍ତା ହେଇଗଲା ଆମେ ଚାଷ ଜମି ବି ସେଭ୍ ହେଇଯିବ। ଧାନ ତ ସବୁ ଚାଲିଗଲା, ଫଳ ଫସଲ ଯାହା କରିଥିଲୁ ସେ ବି ଗଲା, ତଳା ସବୁ ପକେଇଥିଲୁ ସବୁ ସିଏ ବି ବାସିଗଲା, ଘରେ ବି ପାଣି ପଶିଛି, ଆଉ ସବୁ ଆସିକି ଏଠି ଥିଲୁ କାମ ଆଉ କ'ଣ। ସରକାର ଯାହା ହେଇ ବ୍ୟବସ୍ଥା କିଛି କରିବେ ଆଉ କ'ଣ, ଏଠି ତ ଆମର ବୋଧେ ପ୍ରାୟ 50 ଏକର ଖଣ୍ଡେ ସବୁ ଯାଇଥିଲା, ଏଠି ମୋର ନିଜର 3 ଏକର ସବୁ ଯାଇଛି। ବାତ୍ୟା ସରିଲା ପରେ ବନ୍ୟା ପାଣି ମାଡ଼ି ଆସିଲା, କାଲି ସକାଳ ଭିତରେ ମାଡ଼ି ଆସିଲା ଆଉ ସନ୍ଧ୍ୟା ଭିତରେ ଆମ ଘରେ ସବୁ ପଶିଗଲା। ଆମେ ଆସିକିରି ଏଠି ବସିଛୁ, ଆମ ଘରେ ବି ଚାଳ ଘର ଭାଙ୍ଗି ଯାଇଛି, ଏଠି ସବୁ ଆସିକି ରହିଛୁ, ଆମ ବାପା ବୋଉ ବି ଅଛନ୍ତି, ସମସ୍ତଙ୍କୁ ନେଇକି ଏଠି ଆସି ରହିଛୁ ଆଉ। ସକାଳେ ଚୁଡ଼ା ଗୁଡ଼ ଏମିତି ଦେଉଥିଲେ, ଦ୍ୱିପହରେ ଖାଇବାକୁ ଦେଉଛନ୍ତି, ସନ୍ଧ୍ୟାବେଳେ ବି ଦେଉଛନ୍ତି ରୋଷେଇ କରିକି ଭାତ ତରକାରୀ। ଜିଲ୍ଲାରେ 1,37,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ 917 ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। 218 ପଞ୍ଚାୟତର ରାସ୍ତାଗୁଡ଼ିକୁ ସଫା କରାଯାଇଛି ଏବଂ 216 ପଞ୍ଚାୟତରେ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ ସରିଛି। ବଳକା ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଇବାକୁ ଜୋରଦାର ଉଦ୍ୟମ ଜାରି ରହିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଓ ଇଡ଼କୋର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ରବିବାର ଭଦ୍ରକ ବ୍ଲକର ଅର୍ଣ୍ଣପାଳ ପଞ୍ଚାୟତର ମୁକୁନ୍ଦପୁର, ଆଙ୍କପଦା, ରାଜୁଆଳି ବିନ୍ଧା, ତିହିଡ଼ି ବ୍ଲକର ତଳଗୁପ ବିନ୍ଧା ଆଦି ପଞ୍ଚାୟତ ବୁଲି ବନ୍ୟା ସ୍ଥିତି ଦେଖିବା ସହିତ ଚାଷ ଜମିରେ କ୍ଷୟକ୍ଷତି ଆକଳନ କରିଥିଲେ। ଏପରିକି ନାଳିଆ ନଦୀରେ ସୃଷ୍ଟି ହୋଇଥିବା ବଡ଼ ଘାଇ ବୁଲି ଦେଖିଥିଲେ ଜିଲ୍ଲାପାଳ। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଏସ୍ପି ମଗଦର ସମ୍ବିତ ସମ୍ପଦ ଶନିବାର ବିଳମ୍ବିତ ରାତି ଯାଏ ତିହିଡ଼ି ବ୍ଲକର ତଳଗୁପ ବିନ୍ଧା ଗ୍ରାମର 30 ଜଣ ବିପନ୍ନମାନଙ୍କୁ ଓଡ୍ରାଫ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ଜିଲ୍ଲାରେ ସମୁଦାୟ ଏହା ଭିତରେ 137,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି ଏବଂ ସେମାନଙ୍କ ପାଖରେ ଅତ୍ୟାବଶ୍ୟକୀୟ ସୁବିଧା ପହଞ୍ଚା ଯାଇଥିଲା। ପାଖାପାଖି 900ରୁ ଅଧିକ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ କରାଯାଇ ସେମାନଙ୍କୁ ସ୍ଥାନାନ୍ତରଣ କରିକି ରଖାଯାଇଥିଲା ଏବଂ ଆଜି ମଧ୍ୟ 25,000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ବାତ୍ୟା ପରବର୍ତ୍ତୀ ଯେଉଁ ଶାଳନ୍ଦୀ ନଈ, ନାଳିଆ ନଈ, ଜ ନଈ, ରେବ, କପାଳୀ ଏଗୁଡ଼ାକରେ ଯେଉଁ ବନ୍ୟା ଆସିଛି ସେଥିରେ ମଧ୍ୟ କିଛି ଲୋକ, ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। 218 ପଞ୍ଚାୟତରୁ 218 ପଞ୍ଚାୟତର ପ୍ରମୁଖ ରାସ୍ତାଗୁଡ଼ିକ କ୍ଲିୟର କରିଦିଆଯାଇଛି। 191 ପଞ୍ଚାୟତରେ ପାୱାର ରିଷ୍ଟୋରେସନ୍ ହୋଇସାରିଛି। ଟିମ୍ ଥିଲା, ଓଡ୍ରାଫ୍ ଟିମ୍ ଅର୍ ଲୋକାଲ୍ ପୁଲିସ୍ ପ୍ଲସ୍ ଅଫିସର୍ସ ଯେଉଁମାନେ ଥିଲେ ଇମିଡ଼ିଏଟଲି ରେସ୍ପନ୍ସ କରିକିରି, ଆମର ଫାଷ୍ଟ ଅବଜେକ୍ଟିଭ୍ ଥିଲା କି ତାଙ୍କୁ ରେସ୍କ୍ୟୁ କରିକିରି ଗୋଟେ ସେଫ୍ ସାଇକ୍ଲୋନ୍ ସେଲ୍ଟର ପାଖକୁ ନେଇଯିବା ବୋଲିକିରି। ତ ପାଖରେ ଥିଲା ଗୋଟେ ସ୍କୁଲ, ସେ ପାଖରେ ଆମେ ତାଙ୍କୁ ନେଇକି ଫାଷ୍ଟ ରେସ୍କ୍ୟୁ କରିକି ନେଲୁ। ତୁରନ୍ତ ଆର ଆକଳନ କରାଯିବ, ଡ୍ୟାମେଜ୍ ଆସେସ୍ମେଣ୍ଟ କରାଯିବ, କାରଣ ସରକାରଙ୍କୁ ଏ ରିପୋର୍ଟଟା ଦିଆଯିବ ଏବଂ ଯେହେତୁ ଯେଉଁ ଜାଗାରେ ବର୍ଷା ନାହିଁ ତୁରନ୍ତ ସେଇଟା କରାଯିବ, ଯେଉଁ ଜାଗାରେ ପାଣି ମାଡ଼ିକି ଅଛି
ପାଣି ଚାଲିଯିବ ମାନେ ଗୋଟେ ଦିନେ ଦୁଇ ଦିନ ଭିତରେ ପାଣି ଖସିଯିବ ଆଉ ପାଣି ଖସିଗଲା ପରେ ତୁରନ୍ତ ଡ୍ୟାମେଜ୍ ଆସେସମେଣ୍ଟଟା କରିବାକୁ ପଡ଼ିବ ତାଙ୍କ ବିଷୟରେ ଆମେ ସରକାରଙ୍କୁ ତାଙ୍କ ବିଷୟରେ ଜଣାଇବା ଯାହାଫଳରେ କି ତାଙ୍କୁ ସରକାରୀ ସାହାଯ୍ୟ ମିଳିପାରିବ। ହବଳିକାଟିରେ ଦାନାର ଲ୍ୟାଣ୍ଡଫଲ୍ ପରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ହେଉଛି ଭଦ୍ରକ। ତେଣୁ ଏହି ଜିଲ୍ଲାରେ କିଭଳି ଲୋକଙ୍କୁ ସୁରକ୍ଷିତ ଉଦ୍ଧାରଠୁ ନେଇ ସମସ୍ତ ମୌଳିକ ସୁବିଧା ସୁଚାରୁ ରୂପେ ଯୋଗାଇ ଦିଆଯିବ ତାକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।